ରାଧେ ରାଧେ। ଆସନ୍ତୁ ଆଜି ଜାଣିବା ଗଙ୍ଗାରେ ସ୍ନାନ କରିଲେ ମୁକ୍ତି ପାଇବା ନା ଗୀତା ପଢ଼ିଲେ ମୁକ୍ତି ପାଇବା। ଆସନ୍ତୁ ଗୀତାରେ ଦୁଇ ପଦ ଆମେ ପଢ଼ି ଜାଣିବା। ଗୀତା ଗଙ୍ଗାଙ୍କ ଠାରୁ ମଧ୍ୟ ଶ୍ରେଷ୍ଠତର। ଶାସ୍ତ୍ରରେ ଗଙ୍ଗା ସ୍ନାନର ଫଳ ମୁକ୍ତି ବୋଲି କୁହାଯାଇଛି। ତଥାପି ଗଙ୍ଗା ସ୍ନାନ କରୁଥିବା ଲୋକ ସ୍ୱୟଂ ସିନା ମୁକ୍ତ ହୋଇପାରନ୍ତି, ତଥାପି ତାଙ୍କଠାରେ ଅନ୍ୟକୁ ମୁକ୍ତ କରିବାର ସାମର୍ଥ୍ୟ ନଥାଏ। କିନ୍ତୁ ଗୀତା ରୂପୀ ଗଙ୍ଗାରେ ବୁଡ଼ ପକାଉଥିବା ଲୋକ ସ୍ୱୟଂ ତ ମୁକ୍ତି ହୋଇଯାଆନ୍ତି, ତାହା ସହିତ ଅନ୍ୟକୁ ବି ମୁକ୍ତ କରିବାର ସାମର୍ଥ୍ୟ ରଖିଥାନ୍ତି। ଗଙ୍ଗା ତ ଭଗବାନଙ୍କ ଚରଣରୁ ଉତ୍ପନ୍ନ। ଗୀତା ଭଗବାନ ନାରାୟଣଙ୍କ ସାକ୍ଷାତ ମୁଖାରବିନ୍ଦରୁ ଉତ୍ପନ୍ନ ହୋଇଛି। ପୁଣି ଯେଉଁମାନେ ଗଙ୍ଗାକୁ ଆସି ସ୍ନାନ କରନ୍ତି, ଗଙ୍ଗା କେବଳ ସେହିମାନଙ୍କୁ ମୁକ୍ତ କରିଦିଅନ୍ତି। ଗୀତା ତ ଗୃହେ ଗୃହେ ବୁଲି ସମସ୍ତଙ୍କୁ ମୁକ୍ତି ମାର୍ଗ ଦେଖାଇ ଯାଆନ୍ତି। ଏହି ସବୁ କାରଣରୁ ଗୀତା ଗଙ୍ଗାଙ୍କ ଠାରୁ ଶ୍ରେଷ୍ଠତର ବୋଲି କୁହାଯାଇଛି। ରାଧେ ରାଧେ। ଗୀତା ଗାୟତ୍ରୀ ଠାରୁ ମଧ୍ୟ ଶ୍ରେଷ୍ଠତର। ଗାୟତ୍ରୀ ଜପ ଦ୍ୱାରା ଯେ ମନୁଷ୍ୟର ମୁକ୍ତି ହୁଏ, ତାହା ଠିକ୍। କିନ୍ତୁ ଗାୟତ୍ରୀ ଜପ କରୁଥିବା ଲୋକ କେବଳ ସ୍ୱୟଂ ମୁକ୍ତ ହୁଅନ୍ତି, ଅଥଚ ଗୀତା ଅଭ୍ୟାସ କରୁଥିବା ଲୋକ ସ୍ୱୟଂ ତ୍ରାଣକର୍ତ୍ତା ହୋଇଯାଆନ୍ତି। ଗୀତା ଅଭ୍ୟାସ କରିବା ବହୁତ ଭଲ। ଯେଉଁଠି ସ୍ୱୟଂ ଭଗବାନ ମୁକ୍ତିଦାତା ତାଙ୍କର ହୋଇଯାଆନ୍ତି, ସେଠାରେ ମୁକ୍ତିର କଥା ଆଉ କ'ଣ କହିବି। ମୁକ୍ତି ତାଙ୍କର ଚରଣ ଧୂଳିରେ ନିବାସ କରେ। ସେ ମୁକ୍ତିର ଛତ୍ର ଖୋଲି ଦିଅନ୍ତି। ଗୀତାକୁ ଆମେ ସ୍ୱୟଂ ଭଗବାନଙ୍କ ଠାରୁ ବି ଶ୍ରେଷ୍ଠ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଭଗବାନ ସ୍ୱୟଂ କହିଛନ୍ତି, ଅର୍ଥାତ୍ ମୁଁ ଗୀତା ଆଶ୍ରୟରେ ରହିଛି। ଗୀତା ମୋର ଶ୍ରେଷ୍ଠ ଗୃହ। ଗୀତା ଜ୍ଞାନର ଆଶ୍ରୟ ନେଇ ମୁଁ ତିନି ଲୋକକୁ ପାଳନ କରୁଛି। ଏହାଛଡ଼ା ଗୀତାରେ ଭଗବାନ ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି, ଯେ କେହି ମୋର ଗୀତାରୂପକ ଆଜ୍ଞାକୁ ପାଳନ କରିବ, ସେ ନିଃସନ୍ଦେହ ମୁକ୍ତ ହୋଇଯିବ। ରାଧେ ରାଧେ।